ବାଂଲାଦେଶର ଶକ୍ତିପୀଠରେ ମୋଦିଙ୍କ ପୂଜାର୍ଚ୍ଚନା। ଯଶୋରେଶ୍ୱରୀ କାଳୀ ମନ୍ଦିରରେ ମଥା ଟେକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂଜାର୍ଚ୍ଚନା ପରେ କଲେ ସୁନା କଲେଇ କରା ରୂପା ମୁକୁଟ ଅର୍ପଣ। ବାଂଲାଦେଶ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ମୋଦି ସତଖିରା ଜିଲ୍ଲାରେ ଥିବା ଯଶୋରେଶ୍ୱରୀ କାଳୀ ମନ୍ଦିର ପୂଜାର୍ଚ୍ଚନା କରିଛନ୍ତି। ପୂଜାର୍ଚ୍ଚନା କରିବା ସହ ପ୍ରଧାନମନ୍ତ୍ରୀ ମା କାଳୀଙ୍କ ପ୍ରତିମାଙ୍କ ମସ୍ତକରେ ଏକ ହସ୍ତନିର୍ମିତ ସୁନା କଲେଇ କରା ରୂପା ମୁକୁଟ ପିନ୍ଧାଇଛନ୍ତି। ପ୍ରଧାନମନ୍ତ୍ରୀ ଏହି ଅବସରରେ କହିଛନ୍ତି, ମା କାଳୀଙ୍କୁ ପୂଜା କରିବା ଲାଗି ଆଜି ଏହି ଶକ୍ତିପୀଠକୁ ଯିବାର ସୁଯୋଗ ପାଇଲି। ମାନବ ଜାତିକୁ COVID-19 କବଳରୁ ମୁକ୍ତ କରିବା ପାଇଁ ତାଙ୍କୁ ପ୍ରାର୍ଥନା କରିଛି। 51 ଶକ୍ତିପୀଠ ମେ ସେ ଏକ ମା କାଳୀ କେ ଚରଣ ମେ ଆନେ କା ଆଜ ମୁଝେ ସୌଭାଗ୍ୟ ମିଲା ହେ। ବାଂଲାଦେଶ ମେ ଜବ ମେ 2015 ମେ ଆୟା ଥା तो मां ढाकेश्वरी के चरणों में शीश झुकाने का अवसर मिला था। आज मां काली के चरणों में आशीर्वाद प्राप्त करने का मुझे सौभाग्य प्राप्त हुआ है। मां काली का वरदहस्त आज मानव जात जिस कोरोना के कारण अनेक संकटों से गुजर रही है, मां से यही प्रार्थना है कि पूरी मानव जात को इस कोरोना के संकट से जल्द मुक्ति दिलाएं। ଏଥିସହିତ ମୋଦି କହିଛନ୍ତି, ଏହି ମନ୍ଦିରରେ ହେଉଥିବା କାଳୀ ମେଳା ଦେଖିବାକୁ ଭାରତରୁ ମଧ୍ୟ ଲୋକେ ଆସନ୍ତି, ତେଣୁ ଏଠାରେ ବିଭିନ୍ନ କାର୍ଯ୍ୟରେ ଉପଯୋଗ ହେଲା ଭଳି ଏକ କମ୍ୟୁନିଟି ହଲ୍ ଆବଶ୍ୟକ ଏବଂ ବାଂଲାଦେଶ ସରକାର ସହିତ ଏହାକୁ ନିର୍ମାଣ କରିବା ପାଇଁ ଆଲୋଚନା ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମା କାଳୀ କି ପୂଜା କା ଜବ ମେଳା ଲଗତା ହେ ବହୁତ ବଡ଼ି ତାଦାଦ ମେ ଭକ୍ତ ସୀମା କେ ଉସ ପାର ସେ ଭି और यहां से भी यहां आते हैं। उसी प्रकार से यहां पर एक कम्युनिटी हॉल की आवश्यकता है। इतना ही नहीं, ये मल्टीपर्पज कम्युनिटी हॉल हो ताकि जब काली पूजा के समय लोग यहां आए तो उनके भी लिए उपयोग में आए। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପୂର୍ବରୁ ବାଂଲାଦେଶ ସରକାରୀ କର୍ତ୍ତୃପକ୍ଷମାନେ ସତଖିରାରେ ଥିବା ଯଶୋରେଶ୍ୱରୀ ମନ୍ଦିରର ନବୀକରଣ କରିଥିଲେ। ଭାରତ ଏବଂ ତାହାର ପଡ଼ୋଶୀ ଦେଶମାନଙ୍କରେ ଥିବା 51ଟି ଶକ୍ତିପୀଠ ମଧ୍ୟରୁ ଯଶୋରେଶ୍ୱରୀ କାଳୀ ମନ୍ଦିର ଅନ୍ୟତମ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।